ଏକକ ଓ ବିବିଧ ଚାଷ ପ୍ରଣାଳୀର ଫସଲ ବିବରଣୀ। ଦୁଇ କିମ୍ବା ତା'ଠାରୁ ଅଧିକ ଫସଲକୁ ଅଲଗା ଅଲଗା ଚିହ୍ନଟ ଜମିରେ ବୁଣାଯାଇଛି। ସର୍ବେକ୍ଷଣକାରୀ ପ୍ରତ୍ୟେକ ଫସଲର ବିବରଣୀ ଅଲଗା ଅଲଗା ଉଲ୍ଲେଖ କରିବା ଉଚିତ। ଉଦାହରଣ ଭାବରେ, ଗହମ ଓ ମାଣ୍ଡିଆକୁ ଯଥାକ୍ରମେ 2 ହେକ୍ଟର ଏବଂ 1 ହେକ୍ଟର ଜମିରେ ଅଲଗା ଅଲଗା ଚାଷ କରାଯିବ। ସର୍ବେକ୍ଷଣକାରୀ ସିଷ୍ଟମରେ ଦୁଇଟି ଫସଲ କଥା ଉଲ୍ଲେଖ କରିବେ: 1, 2 ହେକ୍ଟର ଜମିରେ ଗହମ; 2, 1 ହେକ୍ଟର ଜମିରେ ମାଣ୍ଡିଆ। ଚାଷୀ ଜଣକ ଚାଷ କ୍ଷେତର ସମସ୍ତ ଜମିରେ ଗୋଟିଏ ମାତ୍ର ଫସଲ ଚାଷ କରୁଥିଲେ, ସର୍ବେକ୍ଷଣକାରୀ କେବଳ ସେହି ନିର୍ଦ୍ଦିଷ୍ଟ ଫସଲକୁ ବିବରଣୀ ଦେବେ। ସର୍ବେକ୍ଷଣକାରୀ ଫସଲର ନାମ, ଶ୍ରେଣୀ, କିସମ, ପ୍ରକାର, ଫସଲ ସ୍ଥିତି, ଜଳସେଚନ ଶୈଳୀ ଓ ଉତ୍ସ ସମ୍ପର୍କିତ ବିବରଣୀକୁ ଅଲଗା ଅଲଗା କରି ତଳକୁ ତଳ ଉଲ୍ଲେଖ କରିବେ। ସର୍ବେକ୍ଷଣକାରୀ ପ୍ରତ୍ୟେକ ଫସଲର ଜମି ପରିମାଣ, ବୁଣା ସମୟ, ଜଳସେଚନର ଉତ୍ସ ଲେଖିବେ ଏବଂ ତା ସହିତ ସହାୟକ ଛବି ଅପଲୋଡ୍ କରିବେ। କ୍ୟାମେରାରେ ନିଆଯାଇଥିବା ଛବିକୁ ଜିଓ ଟ୍ୟାଗ୍ କରାଯିବା ସହ ସେଥିରେ ସମୟ ଓ ତାରିଖ ରହିବ।